କାହାଣୀ ଶୁଣିବାକୁ ଠିକ୍ ସମୟରେ ପହଞ୍ଚିଗଲେ ପିଲାମାନେ ବଟା ଜେଜେଙ୍କ ପାଖକୁ। ବଟା ଜେଜେ ପିଲାମାନଙ୍କୁ କହିଲେ, ପିଲାମାନେ, ଆଜି ହେଉଛି ଆଷାଢ଼ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା। ଏହି ଅବସରରେ ଜଣେ ମହାନ ଗୁରୁ ବିଷୟରେ କାହାଣୀ ଶୁଣ। ତୁମେମାନେ ଜାଣିଥିବ, ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି, ଦାନବମାନଙ୍କ ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ଭଗବାନ ଶ୍ରୀରାମଙ୍କ ଗୁରୁ ବିଶ୍ୱାମିତ୍ର, ଭଗବାନ କୃଷ୍ଣଙ୍କ ଗୁରୁ ଶାନ୍ତିପୁନି। ଠିକ୍ ଏମିତି ଜଣେ ମହାଜ୍ଞାନୀ ଗୁରୁ ତଥା ମହାଭାରତ ମହାକାବ୍ୟର ରଚୟିତା ମହର୍ଷି ବେଦବ୍ୟାସଙ୍କ ବିଷୟରେ ଆଜି ଏକ କାହାଣୀ ଶୁଣ। ପରାଶର ନନ୍ଦନ ବ୍ୟାସଦେବ ଏତେ ବଡ଼ ଜ୍ଞାନୀ ହୋଇ ମଧ୍ୟ ତାଙ୍କ ମଧ୍ୟରେ ନମ୍ରତା ଗୁଣ ଭରି ରହିଥିଲା। ଥରେ କୌଣସି ଏକ କାମରେ ଜଙ୍ଗଲ ରାସ୍ତାରେ ମହର୍ଷି ବ୍ୟାସଦେବ ଯାଉଥିବା ସମୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଲେ। ଘଟଣାଟି ଥିଲା, ଜଣେ ଶବର ଯୁବକ ଏବଂ ତାର ପୁଅ ଗୋଟାଏ ଖଜୁରୀ ଗଛ ଆଗରେ କିଛି ମନ୍ତ୍ର ପଢ଼ିବା ଫଳରେ ଗଛଟି ନଇଁଗଲା। ଦୁହେଁ ସେଥିରୁ ଖଜୁରୀ ରସ ନିଗାଡ଼ି ପୁନର୍ବାର ମନ୍ତ୍ର ପଢ଼ନ୍ତେ ଗଛଟି ପୂର୍ବବତ୍ ସିଧା ହୋଇଗଲା। ମହର୍ଷି ବେଦବ୍ୟାସ ଭାବିଲେ, ଦୁନିଆରେ ଏପରି ମଧ୍ୟ ବିଦ୍ୟା ଅଛି ଯାହା ମୋତେ ଜଣା ନାହିଁ। ଏହି ବିଦ୍ୟା ଆହରଣ ପାଇଁ ମହର୍ଷି ସେହି ଯୁବକ ପାଖକୁ ଯାଇ ତାଙ୍କୁ କୁହନ୍ତେ ଯୁବକ ଜଣକ ବାହାନା କରି କାଲିକି ଆସିବାକୁ କହିଲା। ବେଦବ୍ୟାସ ପରଦିନ ଯାଆନ୍ତେ ଯୁବକ ଜଣକ ଘର ପଛପଟ ଦେଇ ଜଙ୍ଗଲକୁ ପଳାୟନ କଲା। ତା ପୁଅ ବେଦବ୍ୟାସକୁ କହିଲା, ତା ବାପା ନାହାନ୍ତି। ବେଦବ୍ୟାସ ଏମିତି ପ୍ରତିଦିନ ଯାଉଥାନ୍ତି। ଯୁବକ ଜଣକ ତାଙ୍କୁ ଦେଖି ଜଙ୍ଗଲ ମଧ୍ୟକୁ ପଳାୟନ କରେ। ଏପରି ବାରମ୍ବାର ହେବା ଯୋଗୁଁ ଶବର ବାଳକଟି ବେଦବ୍ୟାସଙ୍କୁ ପ୍ରଶ୍ନ କଲା, ମହାଭାଗ, କେଉଁ କାରଣ ପାଇଁ ସବୁଦିନ ଏଠାକୁ ଆସୁଛନ୍ତି? ବେଦବ୍ୟାସ ନମ୍ର ଭାବରେ କହିଲେ, ମୁଁ ଗଛକୁ ନୁଆଁଇବା ମନ୍ତ୍ର ଶିଖିବା ପାଇଁ ଆସୁଛି। ବାଳକଟି କହିଲା, ଓ ଏଇ କଥା, ମୁଁ ଶିଖାଇଦେବି। ବାଳକଟି ବ୍ୟାସଦେବଙ୍କୁ ମନ୍ତ୍ରଟି ଶିଖାଇଦେଲା। ମହର୍ଷି ବେଦବ୍ୟାସ ମନ୍ତ୍ରଟି ଶିକ୍ଷା କରି ସେଠାରେ ପ୍ରସ୍ଥାନ କଲେ। ବେଦବ୍ୟାସ ଚାଲିଯିବା ପରେ ଶବର ଯୁବକ ଜଣକ ଘରକୁ ଫେରନ୍ତେ ପୁଅ ସବୁ କଥା କହିଲା। ଯୁବକଟି ପୁଅକୁ କହିଲା, ପୁଅ, ତୁ ଠିକ୍ କଲୁନି, କାହିଁକି ନା ଏ ବିଦ୍ୟା ତୁ ଶିକ୍ଷା ଦେଇ ବେଦବ୍ୟାସଙ୍କ ଗୁରୁ ହୋଇଗଲୁ। ସେ ଯଦି ତୋତେ ଗୁରୁ ବୋଲି ସ୍ୱୀକାର ନ କରନ୍ତେ ତେବେ ସେ ବିଦ୍ୟା କାମ କରିବନି ଏବଂ ଆମେ ମିଥ୍ୟାବାଦୀ ବୋଲାଇବା। ବାଳକଟି କହିଲା, ବାପା, ଚାଲ ପରୀକ୍ଷା କରି ଦେଖିବା। ବାପ ପୁଅ ଦୁହେଁ ବେଦବ୍ୟାସଙ୍କ ଆଶ୍ରମକୁ ଗଲେ। ଯୁବକଟି ଗଛ ଓହାଳରେ ଲୁଚି ରହିଲା। ଏ ସମୟରେ ବେଦବ୍ୟାସ ଶିଷ୍ୟଙ୍କ ଗହଣରେ ଶାସ୍ତ୍ର ଆଲୋଚନା କରୁଥିଲେ। ଶବର ବାଳକଟିକୁ ଦେଖି ତତ୍କ୍ଷଣାତ୍ ଉଠି ଆସି ପାଛୋଟି ନେଲେ ଏବଂ ପାଦବନ୍ଦନା କଲେ। ଆସନରେ ବସାଇ କୁଶଳ ମଙ୍ଗଳ ପ୍ରଶ୍ନ କଲେ। ଶବର ଯୁବକ ଜଣକ ବେଦବ୍ୟାସଙ୍କ ନମ୍ରତା ଏବଂ ଗୁରୁଭକ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆମର ଆଗାମୀ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର ତଥା କମେଣ୍ଟ କରିବାକୁ ମଧ୍ୟ ଯେମିତି ନ